କଦଳୀ ଗଛ କି ପୁରା ଲାଇଟ୍ ଲଗେଇଯିବ ନା ଇଏ ଏମିତି କେମିତି ଏଇଟା ଏଇଟା ସେମିତି ଇଏ ଲାଇଟ୍ ଦେ ସେ ବାପା କି ଦେଖୁ ସେଇ ସାଇଡ଼ରେ ଠିଆ ହେବା ଏଇ ସାଇଡ଼ କବାଟ ଆସିବ ନା ସେଇ ସାଇଡ଼ ନଡ଼ିଆ ଗଛଟା ବଢ଼ିଆ ହେଉଛି ଯୋଉ ହେଉଛି ଇଏ ବାପା ମାନେ ଏବେ ନେଟୱାର୍କ ବି ନାହିଁ ଫୋର୍ ଜି ଟୋଟାଲ୍ ଟାଇମ୍ ଆସିବନି ଏବେ ଏ ଟାଇମ୍ରେ ଫୋର୍ ଜି ଆସିବନି ଅଛି ଚାଲିବନି କ'ଣ କରୁଛୁ ଅନ୍ଧାର କିଟିକିଟି ଦେଖା ଆଉ କିଛି ଦେଖା ହେବନି।
ଏଇଟା ଇଏ କର ସିଜ କର ନା ସିମ୍ ଲଗ ପକେଇ ଦେଇଛି।